ତ ଶ୍ୱଶୁର ସହ ହେଲା ବୋହୂର ବିବାହ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ପୁରା ଜାଣିପାରିବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ତ ମୁଖ୍ୟତଃ ଆପଣ ତ ସମସ୍ତେ ଜାଣିଥିବେ, କୌଣସି ସ୍ତ୍ରୀ ଲୋକ ହେଉ କିମ୍ବା କୌଣସି ଯେଉଁମାନେ ଆପଣ ଜାଣିଥିଲେ, କୌଣସି ପୁରୁଷ ହେଉ କିମ୍ବା କୌଣସି ମହିଳା ହିଁ ବାହାଘର ହୋଇଥାନ୍ତି। କିନ୍ତୁ ଏଠି ଗୋଟେ ଶ୍ୱଶୁର ନିଜ ବୋହୂକୁ ବିବାହ କରିଛି। କୁହାଯାଏ କି ଭଲ ପାଇବା ଅନ୍ଧ ହୋଇଥାଏ। ଯେତେବେଳେ କୌଣସି ମଣିଷକୁ ଭଲ ପାଇବା ହୋଇଥାଏ, ସେ ସାମ୍ନା ଲୋକ କିଏ ଦେଖାଯାଏ ନାହିଁ ନା ଧର୍ମ କିଛି ଦେଖାଯାଏ। ତ ଖାଲି ସାମ୍ନାରେ ଲୋକ ଭିତରେ ଯାହା ଭଲ ପାଇବା ଦେଖାଯାଏ। ତ ଭଲ ପାଉଥିବା ମଣିଷ କେବଳ କାହାକୁ ଡରେ ନାହିଁ। ଯେତେବେଳେ ଭଲ ପାଉଥିବା ଦୁଇଟି ଲୋକ ଘରୁ ପଳାଇ ବାହା ହୋଇ ହୁଅନ୍ତି, ତାଙ୍କୁ କିଛି ଫରକ ପଡ଼େ ନାହିଁ ଦୁନିଆ ତାଙ୍କ ବିଷୟରେ କ'ଣ ଭାବୁଛି। ଭଲ ପାଉଥିବା ବ୍ୟକ୍ତି ନା କିଛି ବୟସ ଦେଖିପାରେ ନାହିଁ, ଚେହେରା ବି ଦେଖିପାରେ ନାହିଁ। ତାଙ୍କୁ ତାଙ୍କ ପ୍ରେମିକ ଭିତରେ ଯାହାକି ଭଲ ପାଇବା ଦେଖାଯାଏ। ତ ଆଜି ଆମେ ଆପଣଙ୍କୁ ଏମିତି କିଛି କହିବାକୁ ଯାଉଛୁ, ଏମିତି ପ୍ରେମୀ ଯୁଗଳଙ୍କ ଯାହାକି ଠିକ୍ ହୋଇଛି କି ଏ ଭୁଲ ହୋଇଛି, ଆପଣ ତ ପ୍ରଥମେ କହିବେ। ଆପଣ ସମସ୍ତେ ଜାଣିଛନ୍ତି ଭାରତରେ ଶ୍ୱଶୁରଙ୍କୁ ବାପାର ଜାଗା ଦିଆଯାଇଥାଏ। ତ ଆଜି ଆମେ ଆପଣଙ୍କୁ ଏମିତି ଶ୍ୱଶୁର ବିଷୟରେ କହିବୁ ଯିଏ ନିଜ ଲାଜ ସବୁ ସୀମାକୁ ପାର କରିଦେଇଛନ୍ତି। ସେ ଏପରି ଏକ ଶ୍ୱଶୁର ଯାହାର ନିଜ ବୋହୂ ସହିତ ଅସହ୍ୟ ସମ୍ପର୍କ ଥିବା ଏମାନେ ଯାହାକି ବିବାହ ମଧ୍ୟ କରିଦେଇଛନ୍ତି। ଏହି ପୁରା ଘଟଣାଟି ବିହାର ବେଗମପୁର ବିନୁଟୋଲାର ଅଟେ। ସେ ତାଙ୍କ ବୋହୂକୁ ନିଜେ ଭଲ ପାଇବା ପରେ ଫସାଇ ବିବାହ କରିଥିଲେ। ଯେତେବେଳେ ପୁଅକୁ ନିଜ ବାପାର ଏହି ହରକତ ବିଷୟରେ ଜଣାପଡ଼ିଲା, ସେ ବହୁତ ରାଗିଗଲେ ଏବଂ ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ଏହାପରେ ପୋଲିସ ତାଙ୍କ ବାପାକୁ ଆଣି ଜେଲରେ ବନ୍ଦ କରିଦେଲା। ଯେତେବେଳେ ଏହି କଥାକୁ ବୋହୂକୁ ଜଣାପଡ଼ିଲା, ସେ କାନ୍ଦିବାକୁ ଲାଗିଲେ। ସେ କହିଲେ ତା ସ୍ୱାମୀକୁ ଛାଡ଼ି ଦେବାକୁ। ମହିଳା ଶୀଘ୍ର ଯାଇ ଥାନାରେ ପହଞ୍ଚିଲା ଏବଂ ପୋଲିସକୁ ସାହାଯ୍ୟ ମାଗିଲା। ସେ କହିଲେ କି ମୋ ସ୍ୱାମୀକୁ ଛାଡ଼ିଦିଅ, ମୁଁ ଏହି ଲୋକ ସହ ସାରା ଜୀବନ ରହିବାକୁ ଚାହେଁ। ଏହା ଶୁଣିବା ପରେ ଥାନାରେ ଯେତେ ଲୋକ ଥିଲେ ସମସ୍ତେ ଯାହାକି ଆଶ୍ଚର୍ଯ୍ୟ ହୋଇଗଲେ। ଆପଣ କୁହନ୍ତୁ, ଆପଣ କେବେ ବି ଏମିତି ପ୍ରେମୀ ଯୁଗଳ ଜାଣିଛନ୍ତି? ଏହି କାରଣକୁ କଳି ଯୁଗର କୌଣସି ଜିନିଷ ଉପରେ ଯାହାକି ବିଶ୍ୱାସ କରିହେବ ନାହିଁ। କୌଣସି ସମ୍ପର୍କ ଲଜ୍ଜିତ ହୋଇଯିବ ତାହା କେହି କହିପାରିବେ ନାହିଁ। ଏହା ଏହି ଏକ ପ୍ରକାର ଘଟଣା ଯାହାକି ଭାରତରେ ଘଟି ସାରିଛି। ନିଜ ଜଣେ ଯାହାକି ଶ୍ୱଶୁର ହୋଇକି ବୋହୂକୁ ବିବାହ କରିଛନ୍ତି। ତ ଭିଡ଼ିଓଟି ମୁଁ ଆପଣଙ୍କୁ କହିଦେଲି, ତ କ'ଣ କ'ଣ ଘଟିଥିଲା ବି କହିଦେଲି। ତ ଭିଡ଼ିଓଟି ଯଦି ପସନ୍ଦ ଆସିବ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ।